अपडेट सह मु निवेदिता नजर पकाई नबा वर्तमान रो हेडलाइंस उपरे ओडी शिशु निखोज गजपति रु 7 वर्षीय शिशु जानु हार्दिक उठाई नेले दुर्बृत्त घर सामनारु बाइक रे अपहरण अभियोग काशीनगर पुलिस रो छानबीन मिला ढेकाना लिखो शिशु आईस रो मृतदेह खंकीरा गांव घर पाख कोरु शब उद्धार के हत्या करी फिंगी देथिबा संदेह गतकाली गांदंडरु निखोज होय जैतिला 3 वर्षर शिशु पुत्र रक्तर संपर्क में लगला कलंक सांग बुली भौणी को हत्या कला भाई पुओर भूल लुचाइवा झीर शब पोड़े बापा और सबतमा तदंत पर अभियुक्त मानू गिरफ कला पुलिस भारत बांग्लादेश मध्यरे द्विपाक्षिक आलोचना चिल्हाटी हाल्दीबारी रेल लिंक रहला शुभारंभ कोरोना समय मजबूत होई संपर्क नूतन संजोग प्रकल्प उपरे दुई देशर नजर मयूरभंज बारिपदारे जालनोट कारबार 550,000 नकली नोट सह बाइक जबत बाहर राज्यरु काम करुछि बड़ राकेट झारखंड दुई युवकों अटक रखी पुलिस खोलताश बंधुक मुनरे झापि नेले 15 लाख टंका खोर्धा जिला बाणपुर एरिया बाइपास छकरे लुट पुरी चारजण व्यवसायी फेरुवा बेले डकायती बाणपुर पुलिस और खोर्धा एसपी पक्षर तदंत आरंभ सरला विधायक प्रदीप पाणिग्राही रिमांड अवधि आज एसडीजेएम कोर्टे बेहजर दुईदिनिया रिमांड में नहीं ठके मामलार खोलताल कर क्राइमब्रांच एवं भारत ऑस्ट्रेलिया प्रथम टेस्ट आज लेट ओवाल पिंक बॉल टक्कर टॉस जीती भारत बैटिंग जारी खाता खोलिबा पूर्वरु पैविलियन फेरिले फुर्ति शिशु निखोज गजपति काशीनगर 7 वर्षर शिशु निखोज अभियोग गतकाली संध्यारे जानु मनमधा राव पु जानु हार्दिक को कई उठाई नहीं अभियोग किसी दुर्बृत्त बाइक रे उठाई नहीं पर लोके थाना अभियोग कर घर बाहर खेलुवा समय उठाई निजाई तेज क्यों कारण माने ए कांड व्याई तदंत आरंभ कर पुलिस तो सीधा सीधा सहक जीवा केउछर के बीजेपी रो प्लेसमेंट ऊपर नजर पकाइबा जो योजना को दलाल माने चाहू नांति कार्यकारी करे दवा पई पिछो प्रतिश्रुति दे के पिछो सर गत गत वर्ष म जे योजना करथिन सप्लाई पेमेंट देला पर एको लिखित बात दे दिले ये जो माने चासी से माने तीन लोग श्रम प्रदर्शन चासी पाजी जमा जमी अछि तक चासी पाजी वर्तमान जो नुआ आईन सरकार केन्द्र सरकार आने ए लाभवान हो पारे राज्य सरकार किसी करूना केन्द्र सरकार को व्यवस्था यहाँ हो पार आसवा परवर्ती खबर को मिलला ढेंकाना लिखो शिशु आयुष मृतदेह घर पाख कोरु शिशु पुत्र शब उद्धार होई कई हत्या करी शिशु पुत्र को कोरे फिंगी देथिबा संदेह करा जाउछे गतकाली गांदांडरे खेलुथुआ बळे निखोज होई जाइथिले खंकीरा गांर 3 वर्षर शिशु पुत्र बहु खोजाखोजी परे बी आयुष कोनोसी पत्ता मिलनथिला एरे निहल प्रसाद थाना रे एतला देथिले निखोज शिशुर बापा अभियोग परे पुलिस खोजाखोजी आरंभ करथुआ बळे आज कुअरु आयुष मृतदेह उद्धार होई शिशु पुत्र मृत्युर कारण जनापड़ी नथुआ बळे पुलिस तदंत जारी रखी रक्तर संपर्क में लगला कलंक सांग बुली जीवारु भौणी को हत्या कला भाई पुओ को बचाइबा को जाई झीर शब पोड़ीदे पर लोके कलाहांडी जिला लांजीगढ़ ब्लॉक दारपटा गाँव में घटी एभली जघन्य हत्याकांड अनिता गत 7 तारीख में सांग बनिता साहू डुमरे मुंडा गाँव को एक भोजी को जाता बेले 4 दिन पर घर को फेरी जहाँ को नहीं भाई अलेक बेहरा गाड़गुलज प्रबल माड़ मारी फल घटनास्थल ही अनितार मृत्यु हो जाता पर बापा केशनी बेहरा और सबतमा कौशल्या जापारी निज पर कथा को लुचाइवा को जा मृत अनितार शब को पोड़े ग्रामवासी हत्या सन्देह कर विश्वनाथपुर थाना को खबर देते पुलिस तदंतरु यह एक हत्याकांड बोली सुराग पाई साइंटिफिक टीम सहायतार श्मशान रु हाड़ पाउस जबत कर घटना मुख्य आसामी मृतक भाई अलेख बेहरा बापा केशनी बेहरा माँ कौशल्या बेहरा समेत एहयोग कर 9 जन को गिरफ्त कर कोर्ट चलाण कर
ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ମଧ୍ୟରେ ଭର୍ଚୁଆଲ ମାଧ୍ୟମରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। କରୋନା କାଳରେ ଭାରତ ବାଂଲାଦେଶ ମଧ୍ୟରେ ଉତ୍ତମ ବୁଝାମଣା ରହିଥିବା କୁହାଯାଉଛି। ବିଜୟ ଦିବସ ଦୁଇ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ଦିବସର ସ୍ମୃତି ବାଂଲାଦେଶ ସହ ସମ୍ପର୍କକୁ ମଜବୁତ କରିପାରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଉଭୟ ଦେଶ କନେକ୍ଟିଭିଟି ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହା ଆମର ବନ୍ଧୁତାକୁ ଦର୍ଶାଏ। ଭାରତ ସବୁବେଳେ ବଙ୍ଗ ଭାଇମାନଙ୍କୁ ସମ୍ମାନ କରେ। ସେହିପରି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା କହିଛନ୍ତି, କରୋନା ସମୟ ମଧ୍ୟରେ ଉଭୟ ଦେଶ ନିକଟତର ହୋଇଛନ୍ତି। ଉଭୟ ଦେଶର ଲୋକଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ମଧ୍ୟ ମଜବୁତ ହୋଇଛି। ଉଭୟ ଦେଶ ଏହି ବର୍ଷ ଅନେକ ନୂତନ ସଂଯୋଗ ପ୍ରକଳ୍ପ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଗ୍ରୀନ୍ଲୋ ନିକଟରେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ବେଲପାହାଡ଼ ହେମଗିରି ରାସ୍ତା ଉପରେ ମୃତଦେହ ପଡ଼ିରହିଥିବା ବେଳେ ଅଜଣା ଯୁବକଙ୍କ ହାତ ଓ ମୁହଁରେ କପଡ଼ା ବନ୍ଧା ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛି। ପରିଚୟ ନଷ୍ଟ ପାଇଁ ଅଜଣା ଯୁବକଙ୍କ ହତ୍ୟା ପରେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଥିବା ପୋଲିସ ସନ୍ଦେହ କରୁଛି। ଲଖନପୁର ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆଖପାଖର ସିସିଟିଭି ଫୁଟେଜକୁ ଖୋଜିବା ଆରମ୍ଭ କରିଦେଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ। ଟାଉନ୍ ପୋଲିସ ଦ୍ୱାରା ନକଲି ନୋଟ୍ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ସେମାନଙ୍କଠାରୁ 585,000 ନକଲି ନୋଟ୍ ଜବତ କରିବା ସହ ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଏହି ଜାଲ କାରବାରରେ ଜିଲ୍ଲାର ଅଧିକ ବ୍ୟକ୍ତି ଜଡ଼ିତ ଥିବା ସହ ରାଜ୍ୟ ବାହାରୁ ମଧ୍ୟ ବଡ଼ ରାକେଟ୍ ଜଡ଼ିତ ଥିବା ଜଣାପଡ଼ିଛି। ଏନେଇ ବାରିପଦା ଟାଉନ୍ ଥାନାରେ ମାମଲା ରୁଜୁ କରି ପୋଲିସ ରାସବିହାରୀ ରଣା ଓ ରାଖହରି ରଣା ନାମକ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ତେବେ ଅଟକ ଦୁଇ ଜଣ ଝାଡ଼ଖଣ୍ଡ ରାଜ୍ୟ ବାହୁଡ଼ାଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ରାଣା ଆଉ ଗୋଟେ ରାସବିହାରୀ ରଣା ଦୁଇ ଭାଇ, ସେମାନେ ତାଙ୍କ ଘର ହେଉଛି ବହଡ଼ାଗୁଡ଼ା। ସେମାନଙ୍କ ନିକଟରୁ ଆମେ ପାଖାପାଖି 85,000 ଟଙ୍କା ଏବଂ 2 ସେଲଫୋନ୍ ଏବଂ ଗୋଟେ ମୋଟରସାଇକେଲ ଏବଂ ଏଇ ଜାଲ ନୋଟ୍ ସହିତ ଆମେ ତାଙ୍କୁ ମାନେ ଡାଇରେକ୍ଟଲି ରେଡ୍ ହ୍ୟାଣ୍ଡେଡ଼ଲି ଆମେ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଏବଂ ଏ ବାବଦରେ ବାରିପଦା ଟାଉନ୍ ଥାନା କେସ୍ ନମ୍ବର 906 ଅଣ୍ଡର ସେକ୍ସନ୍ 489B 420 34 IPC ଗୋଟେ ମାମଲା ରୁଜୁ ହୋଇଛି। ଆମେ ମୂଳ ଜିନିଷ ଏଇ ଯେଉଁ ଜିନିଷର ପୁରା ସର୍କୁଲେସନ୍କୁ ଆମେ ଇନଭେଷ୍ଟିଗେସନ୍କୁ ପରିସରଭୁକ୍ତ କରୁଛୁ। ଆଉ ମାନ୍ୟବର ଏସ୍ପି ବାରିପଦା ସିଏ ନିଜେ ବି ପୁରା ତଦାରଖ କରୁଛନ୍ତି କେସ୍ଟାକୁ, ଏବଂ ସମ୍ପୂର୍ଣ୍ଣ ଆମେ ପ୍ରାଥମିକ ଅନୁସନ୍ଧାନରେ ଅଛୁ ବର୍ତ୍ତମାନ ସୁଦ୍ଧା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିକ୍ଷା ସର୍କଲ ଅଧୀନସ୍ଥ 8 ପ୍ରାଥମିକ ବିଦ୍ୟାଳୟ ବନ୍ଦ ପାଇଁ ନିର୍ଦ୍ଦେଶ। ଏହାକୁ ବିରୋଧ କରି ବୁଧବାର SUCI ଦଳ ପକ୍ଷରୁ ଯଶୀପୁର ସ୍ଥିତ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବନ୍ଦ ନିର୍ଦ୍ଦେଶ ଥିବା ବଡ଼ଶଳ ପ୍ରାଥମିକ ବିଦ୍ୟାଳୟ, କଙ୍କଡ଼ାଣୀ, ଅସନବଣୀ, ଜାମୁଆଣୀ, କାଳିଆଣୀ, କାନ ଠିକଣା ଆଦି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଭିଭାବକ ଏହି ବିକ୍ଷୋଭରେ ସାମିଲ ଥିବା ଦେଖାଯାଇଥିଲା। 15 କମ୍ ପିଲା ସଂଖ୍ୟା ଥିବାରୁ ସରକାର ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ କୁଶ ପୁତଳିକା ଦାହ କରାଯାଇଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଶୋଇଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ହାତରେ ଦଳୀୟ ପତାକା ଓ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଦିବାସୀ ଓ ସରକାରୀ ଜମି ହଡ଼ପ କରିଥିବା ଅଭିଯୋଗ ରହିଛି। ଏହାର ସିବିଆଇ ତଦନ୍ତ ଦାବି କରି ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛି ବିଜେପି। ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଜମି କଳେଙ୍କାରୀ ସାକି ନାଁରେ ଟଙ୍କା ଠକେଇ ଲୋକମାନଙ୍କ ଠାରୁ, ଏହି ଉପରେ ଆଜି ଆମେ ଅଭିଯୋଗ କରିଥିଲୁ ଏବଂ ସୋରଡ଼ାରେ ଏକ ପଦଯାତ୍ରା ମାଧ୍ୟମରେ ଆମେ ତହସିଲଦାରଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ ଯେ ସୋରଡ଼ା ଅଞ୍ଚଳରେ ପ୍ରଦୀପ କଳାଧନକୁ ଧଳା କରିବା ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏଠି ଲୋକଙ୍କଠାରୁ କିଛି ଲୋକଙ୍କୁ ଧମକାଇ ଚମକାଇ ଜମି ଅକ୍ତିଆର କରିନେଇଛନ୍ତି। ପ୍ରଶାସନକୁ ବା ମୁଖ୍ୟମନ୍ତ୍ରୀଙ୍କୁ
ଏସବୁ କାର୍ଯ୍ୟ ଯେତେବେଳେ ହେଉଥିଲା କ'ଣ ମୁଖ୍ୟମନ୍ତ୍ରୀ କୋର୍ଟ ଥିଲେ, ଥାର୍ଡ଼ ଫ୍ଲୋର କୋର୍ଟ ଥିଲା, ପ୍ରଶାସନ କୋର୍ଟ ଥିଲା। ଯଦି ପ୍ରଦୀପ ପାଣିଗ୍ରାହୀ ସେହିପରି ଭାବରେ ଦାୟୀ, ତାଙ୍କ ସହିତ ରହିଥିବା ତାଙ୍କର ସମ୍ପତ୍ତିକୁ, କଳା ସମ୍ପତ୍ତିକୁ ଧଳା କରିବାରେ ସହଯୋଗ କରିଥିବା, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଆହୁରି ମଧ୍ୟ ଅନେକ ପ୍ରଦୀପ ରହିଛନ୍ତି, ତାର ଉଦାହରଣ ସ୍ୱରୂପ ଯେଉଁ ନନ୍ଦିବୃନ୍ଦି କୁହାଯାଉଥିବା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ତାଙ୍କର କଳା ପଇସାକୁ ଧଳା କରିଛନ୍ତି, ଏବଂ ତାଙ୍କର ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କର ପଇସାରେ ବେନାମୀ ସମ୍ପତ୍ତି, ଏଇଠି ଆଦିବାସୀ ହରିଜନ ଲୋକଙ୍କର ଶହ ଶହ ଏକର ଜମି ହାତେଇବାରେ ସଫଳ ହୋଇଛନ୍ତି। ବହୁ ଚର୍ଚ୍ଚିତ ନବବଧୂ ରଶ୍ମିତା ପରିଡ଼ାଙ୍କ ମୃତ୍ୟୁର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ପୋଲିସର ଟାଟୋଲ ନୀତିକୁ ନେଇ ରଶ୍ମିତାଙ୍କ ପରିବାର ନିରାଶ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ପରିବାର। ଦୀର୍ଘ ସମୟ ଧାରଣା ପରେ ଏଡିଏମ୍ ବସନ୍ତ ରାଉତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ମୃତ ରଶ୍ମିତାଙ୍କ ସାନ ଭଉଣୀ ଲକ୍ଷ୍ମୀପ୍ରିୟା ସର୍ବସମ୍ମୁଖରେ ଏଡିଏମ୍ଙ୍କ ଗୋଡ଼ ଧରି ନେହୁରା ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲାରେ ସାଧାରଣରେ ଅସନ୍ତୋଷ ଦେଖା ଦେଇଥିଲା। ଅନୁଭବ ବର୍ଷାଙ୍କୁ ନେଇ ପୁଣି ଏକ ଭିଡିଓ ଭାଇରାଲ। ଏ ଭିଡିଓରେ ଉଭୟ ଅନୁଭବ ଏବଂ ବର୍ଷାଙ୍କୁ ନେଇ ଯାହା ଚର୍ଚ୍ଚା ହେଉଛି, ଅର୍ଥାତ୍ ଅନୁଭବ ବର୍ଷାଙ୍କ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଆକ୍ଷେପ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ଅନୁଭବ ବର୍ଷା ରହୁଥିବା କଟକ ନନ୍ଦିସାଇ ବାସଭବନରେ ରେକର୍ଡ କରାଯାଇଛି। କିଛି ଦିନ ତଳେ ଏହି ଭିଡିଓଟି ସୁଟିଂ କରାଯାଉଥିବା ଜଣାପଡ଼ିଛି। ପରେ ବର୍ଷା ମହିଳା କମିଶନଙ୍କୁ ଭେଟିବା ପରେ ଏହି ଭିଡିଓଟି ସୁଟ୍ ହୋଇଥିବା ମଧ୍ୟ କୁହାଯାଇଛି। ସେପଟେ ଏନେଇ ଅନୁଭବ କିମ୍ବା ବର୍ଷାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେ ପିଲା ତମ ଜୋତା ଧରି ବୁଝିଛନ୍ତି, ସେ ପିଲା ତମକୁ ବ୍ୟାଗ ବୁହନ୍ତି, ସେ ପିଲା ତମକୁ ଛତା ଧରି ବୁଲନ୍ତି, ତମକୁ ପାଣି ଦିଅନ୍ତି ଖାଇବାକୁ ହେଲା। ତମର କେତେଟା ଏକ୍ସଟ୍ରା ମେଡିଟାଲ ଲକ୍ଷ୍ୟ ପଛରେ ଗୋଟେ ଗପଣା ବାହାରି ଯାଇଛି, ଲୋକ କହିଲେ ଚିଚା କରିପାରେ ତମ ସମ୍ପର୍କ ଯୋଉ ମାସ ଅଛି। ଗନ୍ ପଏଣ୍ଟରେ ଝାମ୍ପି ନେଲେ 15 ଲକ୍ଷ ଟଙ୍କା। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଏରିଆ ବାଇପାସ୍ ଛକରେ ଏହି ଘଟଣା ଘଟିଛି। ପୁରୀରେ ରହି ବ୍ୟବସାୟ କରୁଥିବା 3-4 ଜଣ ବ୍ୟବସାୟୀ ଏକ କାର୍ ଯୋଗେ ନିଜ ଘରକୁ, ଅର୍ଥାତ୍ ପୁରୀରୁ ଗଞ୍ଜାମକୁ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଯାଉଥିଲେ। ଡକାୟତମାନେ ଆଉ ଏକ କାର୍ ଗାଡ଼ିରେ ଆସି ଏମାନଙ୍କ ବାଟ ଉଗାଳିଥିଲେ। ପରେ ବନ୍ଧୁକ ମୁନରେ ଆକ୍ରମଣ କରି ଟଙ୍କା ନେଇ ଛୁ ମାରିଥିଲେ ଡକାୟତ। ଥାନାରେ ଏତଲା ପରେ ବାଣପୁର ପୋଲିସ ଏବଂ ଖୋର୍ଦ୍ଧା ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଡକାୟତଙ୍କର କୌଣସି ଟେର୍ ପାଇନାହିଁ ପୋଲିସ। ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏହି ସମୟରେ ପ୍ରଦୀପ କହିଛନ୍ତି ୱେଟ୍ ଆଣ୍ଡ ସି। ସୂଚନା ଅନୁସାରେ ପ୍ରଦୀପକୁ ରିମାଣ୍ଡରେ ନେଇ ଠକେଇ ମାମଲାର ଖୋଲତାଲ କରୁଛନ୍ତି କ୍ରାଇମବ୍ରାଞ୍ଚ କରାଯାଇଥିଲା, ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟରେ ହାଜର କରିବା ପରେ ବର୍ତ୍ତମାନ ତାଙ୍କୁ ପୁଣିଥରେ ଜେଲ୍କୁ ନିଆଯାଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ତାଙ୍କୁ ପ୍ରଥମେ ମେଡ଼ିକାଲ ଟେଷ୍ଟ ପାଇଁ ନିଆଯାଇଥିଲା କ୍ୟାପିଟାଲ ମେଡ଼ିକାଲକୁ, ସେଠାରେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ କିଛି କହିନଥିଲେ। ପ୍ରଦୀପ ପାଣିଗ୍ରାହୀ ପୂର୍ବ ଭଳି ଯେଉଁଭଳି ଭାବରେ ସରକାରଙ୍କ ଉପରେ ଆକ୍ରୋଶମୂଳକ କହୁଥିଲେ, କିନ୍ତୁ ବର୍ତ୍ତମାନ ସେଭଳି କିଛି ମନ୍ତବ୍ୟ ଦେଇନଥିଲେ, କିନ୍ତୁ ଏତିକି କହିଥିଲେ ୱେଟ୍ ଆଣ୍ଡ ସି, ଏତିକି କହିଥିଲେ ୱେଟ୍ ଆଣ୍ଡ ସି। ତେଣୁ କେଉଁଠି ନା କେଉଁଠି ସିଏ ମଧ୍ୟ ଆଶଙ୍କା ଭିତରେ ଅଛନ୍ତି ଯେ ତାଙ୍କ ଉପରେ ଆହୁରି ପଦକ୍ଷେପ ନିଆଯାଇପାରେ। ତେଣୁ ଏସବୁ ଭିତରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ଛାଡ଼।
ଦେଖନ୍ତୁ ବର୍ତ୍ତମାନ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ମନା କରିଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଆଶା କରାଯାଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଯେଉଁ ଅଡୁଆ କଥା କୁହାଯାଉଥିଲା ତାହା ବର୍ତ୍ତମାନ ବଢ଼ିପାରେ। ଏସବୁ ଭିତରେ ଆମେ ଯଦି ଦେଖିବା ସର୍ବେଶ୍ୱର ବେଉରା ଯାହା କଥା କୁହାଯାଉଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କର ପିଏ ଥିଲେ ଏବଂ ସବୁକିଛି ପ୍ରଦୀପ ପାଣିଗ୍ରାହୀଙ୍କର ସେ ବୁଝୁଥିଲେ, ତେଣୁ କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି। କୌଣସି ଜାଗାରେ ରଖିକି ତାଙ୍କୁ ନୋଟିସ୍ କରାଯାଇଥିଲା, ପୂର୍ବରୁ ନୋଟିସ୍ ମୁତାବକ ସେ ଗତକାଲି ହାଜର ହୋଇଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ବିଭିନ୍ନ ଲିଙ୍କ ଯେଉଁ କଥା କୁହାଯାଉଛି ଆକାଶ ପାଠକଙ୍କ ସହିତ କେଉଁ କେଉଁ ଲିଙ୍କ ରହିଥିଲା, ଯେଉଁ ଠକେଇ ନେଇ ଅଭିଯୋଗ ଆସିଥିଲା ସେ ସବୁକୁ ନେଇ ବର୍ତ୍ତମାନ ସର୍ବେଶ୍ୱର ବେଉରାଙ୍କୁ ମଧ୍ୟ ଜେରା ଚାଲିଛି। ଯଦି ସେମିତି କିଛି ତଥ୍ୟ ପ୍ରମାଣ ମିଳେ କ୍ରାଇମବ୍ରାଞ୍ଚକୁ ତେବେ ସର୍ବେଶ୍ୱର ବେଉରାଙ୍କୁ ମଧ୍ୟ ଗିରଫ କରିପାରେ କ୍ରାଇମବ୍ରାଞ୍ଚ। ଏସବୁ ଭିତରେ ଆମେ ଯଦି ଦେଖିବା ଗତକାଲି ଆକାଶ ପାଠକଙ୍କର ରିମାଣ୍ଡ ସରିଥିଲା, ତାକୁ ଜେଲ୍କୁ ପଠାଇ ଦିଆଯାଇଥିଲା। ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ରିମାଣ୍ଡ ସରିଛି, ତାକୁ ମଧ୍ୟ ଜେଲ୍କୁ ପଠାଇ ଦିଆଯାଇଛି। ଯାହା ଚର୍ଚ୍ଚା ହେଉଛି ଯେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯାଇଛି ରିମାଣ୍ଡ ସମୟରେ ଏବଂ ସେଥିରୁ ମଧ୍ୟ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ପାଇଛି ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ଯଦି ଦେଖିବା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯେଉଁଟା ଯେଉଁ ଠକେଇ ମାମଲାକୁ ନେଇକି ତଦନ୍ତ କରୁଛି, ଏହାର ଏକ ଟିମ୍ ବର୍ତ୍ତମାନ ବ୍ରହ୍ମପୁରରେ ଛାନଭିନ୍ କରୁଛନ୍ତି ଏବଂ ଏକ ଟିମ୍ ବାଙ୍ଗାଲୋର ଯାଇଛି ବୋଲି ମଧ୍ୟ ସୂଚନା ମିଳୁଛି ବିଭିନ୍ନ ଅନୁସନ୍ଧାନ ପାଇଁ। ତେଣୁ କେଉଁଠି ନା କେଉଁଠି ପୁରା ତଦନ୍ତ ଯଦି ଆମେ ଦେଖିବା ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ବଢ଼ିପାରେ ଆଗକୁ ଏବଂ ଉଭୟ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ନିଜ ନିଜର ତଦନ୍ତ ଜାରି କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ନିଜେ ଆଜି ପ୍ରଦୀପ ପାଣିଗ୍ରାହୀ ଯେତେବେଳେ କ୍ୟାପିଟାଲ ମେଡିକାଲରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ ଏହା କହିଥିଲେ ଯେ ୱେଟ୍ ଆଣ୍ଡ ସି, ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ ଡାକି ସେ ସିଧାସଳଖ କହିଥିଲେ ଯେ ତାଙ୍କ ଉପରେ ଭିଜିଲାନ୍ସ ରେଡ୍ କରାଯିବ ଏବଂ ତାଙ୍କୁ ଗିରଫ କରାଯିବ, ଏହା ଆଗକୁ ହେବ ବୋଲି ସେ ଯେଉଁଭଳି ଭାବରେ କହିଥିଲେ ସେହିଭଳି ଭାବରେ ବର୍ତ୍ତମାନ ମଧ୍ୟ ସେ ଆଶା ଆଶଙ୍କାରେ ଅଛନ୍ତି ଯେ ତାଙ୍କ ଉପରେ ଆହୁରି କିଛି ସରକାର ଆକ୍ରୋଶମୂଳକ ପଦକ୍ଷେପ ନେଇପାରନ୍ତି ବୋଲି। ତେଣୁ କେଉଁଠି ନା କେଉଁଠି ଭାବରେ ଆମେ ଯଦି ଦେଖିବା ତାଙ୍କ ପାଇଁ ଅଡୁଆ ବଢ଼ିପାରେ ଏବଂ ଯେଉଁଭଳି ଭାବରେ ଆକାଶ ପାଠକଙ୍କ ସହିତ ଠକେଇ ମାମଲାରେ ତାଙ୍କୁ ଯୋଡ଼ାଯାଇଛି ଏବଂ ଯେଉଁଭଳି ଭାବରେ ଉଭୟଙ୍କ ସମ୍ପର୍କକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ଖୋଳତାଳ କରୁଛନ୍ତି, କେଉଁଠି ନା କେଉଁଠି ଯଦି ସଠିକ୍ ପ୍ରମାଣ ମିଳେ ଉଭୟଙ୍କ ପାଇଁ ଅଡୁଆ ବଢ଼ିପାରେ ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି। ତେବେ ରୋଶନ, ଆପଣ ଯେଉଁଭଳି ଭାବେ କହୁଥିଲେ ଏବଂ ଯିଏ ରହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତାଙ୍କ ପ୍ରତିକ୍ରିୟା ଆପଣ ନେବା ପାଇଁ ଚେଷ୍ଟା କରୁଥିଲେ, ହୁଏତ ସେ ଗଣମାଧ୍ୟମକୁ ଏଡ଼ାଇ ଦେଇ ଚାଲିଗଲେ। ତେବେ ଆପଣ ଯାହା କହୁଥିଲେ ପ୍ରଦୀପ କହିଛନ୍ତି ୱେଟ୍ ଆଣ୍ଡ ସି, ପ୍ରକୃତରେ ୱେଟ୍ ଆଣ୍ଡ ସି ର ପ୍ରକୃତରେ କ'ଣ କହିବାକୁ ଚାହୁଁଥିଲେ ପ୍ରଦୀପ? ଅଧିକା କିଛି ତଥ୍ୟ ଆପଣଙ୍କର ହସ୍ତଗତ ହୋଇଛି କି? ନିହାତି ଭାବରେ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ଆପଣ ଯେତେବେଳେ ତାଙ୍କର ଗିରଫ ହେବା ପୂର୍ବରୁ ପ୍ରତିକ୍ରିୟା ଗୁଡ଼ାକ ଶୁଣିଥିବେ, ସେ ସ୍ପଷ୍ଟ ଭାବରେ ସରକାରକୁ ସମାଲୋଚନା କରିଥିଲେ ଏବଂ ସରକାରଙ୍କର ବିଭିନ୍ନ ପଦକ୍ଷେପକୁ ପ୍ରଶ୍ନ ଉଠାଉଥିଲେ, କିଭଳି ଭାବରେ ସରକାରଙ୍କ ସହିତ ତାଙ୍କର ଶତ୍ରୁତା ହେଲା ଏବଂ କେଉଁ ସବୁ କାରଣ ପାଇଁ ତାଙ୍କ ଉପରେ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଉଛି ସେ ବିଷୟରେ ସେ ବାରମ୍ବାର ମୁହଁ ଖୋଲିଥିଲେ। କିନ୍ତୁ ଗିରଫ ହେବା ପରେ ଆମେ ଯଦି ଦେଖିବା ତାଙ୍କର ଚାଳିଚଳଣି ଏବଂ କଥାବାର୍ତ୍ତାରେ ବେଶ୍ ପରିବର୍ତ୍ତନ ଦେଖାଯାଇଛି, ଗଣମାଧ୍ୟମ ସାମ୍ନାରେ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଉଛନ୍ତି। କିନ୍ତୁ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଏବଂ କିଭଳି ଭାବରେ ତାଙ୍କୁ ଜେରା କରାଯାଇଛି, କ'ଣ ପ୍ରଶ୍ନ ପଚରାଯାଇଛି ତାଙ୍କୁ, ଆକାଶ ପାଠକଙ୍କ ସହିତ ତାଙ୍କର ସାମ୍ନାସାମ୍ନି ଜେରା ହୋଇଛି କି, ଏଭଳି କିଛି ପ୍ରଶ୍ନ ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ଯେତେବେଳେ କୋର୍ଟରେ ହାଜର ହେବା ପୂର୍ବରୁ କ୍ୟାପିଟାଲ ମେଡିକାଲରେ ଏତିକି ସେ ପ୍ରତିକ୍ରିୟା ରଖିଛନ୍ତି ଯେ ୱେଟ୍ ଆଣ୍ଡ ସି, ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ସେ ଆଶଙ୍କା ପ୍ରକଟ କରିଥିଲେ ଯେ ତାଙ୍କ ଉପରେ ଭିଜିଲାନ୍ସ ରେଡ୍ ହେବ, ତାଙ୍କୁ ଗିରଫ କରାଯିବ, ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ, ତେଣୁ ଆଗକୁ ମଧ୍ୟ ସେହିଭଳି ଭାବରେ କିଛି ଆଶଙ୍କା ରଖିଛନ୍ତି, ହୁଏତ ଯେ ତାଙ୍କ ଉପରେ ଆହୁରି କିଛି କଡ଼ା ପଦକ୍ଷେପ ନିଆଯାଇପାରେ। ତେଣୁ ସ୍ପଷ୍ଟ ଭାବରେ ସେ କିଛି କହିନାହାନ୍ତି ଯେ ତାଙ୍କୁ କ'ଣ ପ୍ରଶ୍ନ ପଚରାଯାଇଛି, ଆକାଶ ପାଠକଙ୍କ ସହିତ ସାମ୍ନାସାମ୍ନି ଜେରା କରାଯାଇଛି କି। କିନ୍ତୁ କେଉଁଠୁ ନା କେଉଁଠି ଭାବରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏବଂ ଭିଜିଲାନ୍ସର ଟିମ୍ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଖୋଳତାଳ କରୁଛନ୍ତି, ବିଶେଷ ଭାବରେ ଯେଉଁ ଟାଟାରେ ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ଆକାଶ ପାଠକଙ୍କ ସହିତ ଯେଉଁଭଳି ଭାବରେ ଲିଙ୍କ ଆସିଥିଲା ପ୍ରଦୀପ ପାଣିଗ୍ରାହୀଙ୍କର, ତାକୁ ନେଇ ଯେଉଁ ଖୋଳତାଳ ଚାଲିଛି ସେ ନେଇ ତାଙ୍କ ପାଇଁ ଅଡୁଆ ବଢ଼ିପାରେ। ତେବେ ରୋଶନ, ହୁଏତ କାର୍ଯ୍ୟାନୁଷ୍ଠାନ ଯେଉଁ ନିଆଗଲା ଇଏ ହୁଏତ ସମୟ ଠିକ୍ ନଥାଇ ପାରେ, କିନ୍ତୁ ଜୟ ଆକାଶ ପାଠକ ଟାଟା କମ୍ପାନୀ ନାଁରେ ଯେଉଁ ଠକେଇ ଅଭିଯୋଗ ଆସୁଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି ଏବଂ ପୋଲିସ ଏଭଳି ଭାବେ ତାଙ୍କୁ ବାରମ୍ବାର ଜେରା କରୁଛି, ଏଥିରେ କୋଟି ନା କୋଟି ମିଛ ଘଟଣାଟି ମିଛ ନା ଏଥିରେ ସତ୍ୟତା ରହିଛି?
ଦେଖନ୍ତୁ ସେ ପୁରା ବିଷୟରେ ତ ବର୍ତ୍ତମାନ ତଦନ୍ତ ଚାଲିଛି, ତେଣୁ ତଦନ୍ତ ଯେଉଁ ପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦେଇ ହେବନି। କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ ପୂର୍ବରୁ ପ୍ରେସମିଟ୍ କରି ଏ ଠକେଇକୁ ନେଇ ଖୁଲାସା କରିସାରିଛି ଏବଂ ଟାଟା ମୋଟର୍ସ ପକ୍ଷରୁ ମଧ୍ୟ କୁହାସରିଛି ଯେ ଆକାଶ ପାଠକ ତାଙ୍କର କୌଣସି କର୍ମଚାରୀ ନଥିଲେ ଏବଂ ଆକାଶ ପାଠକଙ୍କର ମଧ୍ୟ ବହୁ ଲୋକଙ୍କୁ ଠକେଇରେ ଇନଭଲ୍ଭମେଣ୍ଟ ରହିଛି ବୋଲି ଚିଠି ଆକାରରେ ଟାଟା କହିସାରିଛି। ତେଣୁ କେଉଁଠି ନା କେଉଁଠି ଆକାଶ ପାଠକଙ୍କର ଏ ଯେଉଁ ଠକେଇକୁ ଠକେଇରେ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ନିହାତି ଭାବରେ ପ୍ରଦୀପଙ୍କ ପାଇଁ ଗୋଟେ ବଡ଼ ଅଡ଼ୁଆ ସୃଷ୍ଟି କରିପାରେ। ସେହିଭଳି ଭାବରେ ଯଦି ଦେଖିବା ଭିଜିଲାନ୍ସ ମଧ୍ୟ ଯେଉଁ ତାଙ୍କର ଆୟର୍ଭର୍ଭିତ ଠୁଳ ମାମଲାରେ ଆକାଶ ଏବଂ ଅଭୟ ପାଠକ ଉଭୟଙ୍କର ତଦନ୍ତ କରୁଛି ଏବଂ ଯେଉଁ ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି ତାଙ୍କର ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ଯେତେବେଳେ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କର ସବୁଠୁ ଖାସ୍ ଲୋକ କୁହାଯାଉଥିଲା, ତାଙ୍କର ପଲିଟିକାଲ୍ ଆଡ଼ଭାଇଜର୍ କୁହାଯାଉଥିଲା, ପିଏ କୁହାଯାଉଥିଲା ସର୍ବେଶ୍ୱର ବେହେରା, ଯିଏକି ତାଙ୍କର ସବୁକିଛି ବୁଝାବୁଝି କରୁଥିଲେ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା ଏବଂ ଗତକାଲି ଯେତେବେଳେ ସେ ଭୁବନେଶ୍ୱର ଆସିଥିଲେ ତାଙ୍କୁ ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି। ତେଣୁ କେଉଁଠି ନା କେଉଁଠି ଯଦି ତାଙ୍କର କିଛି ସମ୍ପୃକ୍ତି ମଧ୍ୟ ଏଥିରେ ଜଣାପଡ଼େ, କିଛି ପ୍ରମାଣ ମିଳେ ସେହିଭଳି ଭାବରେ, ତାଙ୍କୁ ମଧ୍ୟ ଗିରଫ କରିପାରେ କ୍ରାଇମବ୍ରାଞ୍ଚ ଯାହା ସୂଚନା ଆସୁଛି। ତେଣୁ ଯଦି ତାଙ୍କୁ ଗିରଫ କରାଯାଏ, ହୁଏତ ଯଦି କହିବା କି ଏସ୍ଡିଜେଏମ୍ କୋର୍ଟରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ହାଜର ହୋଇଛନ୍ତି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ପ୍ରକୃତରେ ଘଟଣାରେ କେତେ ସତ୍ୟତା ରହିଛି ଏବଂ ଯେଉଁ ଅଭିଯୋଗ ଆସୁଛି ଯେଭଳି ଭାବେ ପୋଲିସ ବାରମ୍ବାର ନେଇ ତାଙ୍କୁ ଜେରା କରୁଛି, ପ୍ରକୃତ ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କ ତମାମ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲାରେ ଆଜି ଡିଆର୍ଡିଓରେ ପ୍ରତିରକ୍ଷା ବିଭାଗରୁ ପରୀକ୍ଷିତ କିଛି ବିସ୍ଫୋରକ ସାମଗ୍ରୀ ଜନବସତି ଅଞ୍ଚଳରେ ଖସି ପଡ଼ିଥିବା ଜଣାପଡ଼ିଛି। ଦର ବ୍ଲକ ଜୟଦେବ କସବା ପଞ୍ଚାୟତ 11,000 ଲୁଣପାଣି ଗାଁର ଜନବସତି ଅଞ୍ଚଳରେ ବିସ୍ଫୋରିତ ସାମଗ୍ରୀ ଖସି ପଡ଼ିଥିଲା। ପ୍ରଚଣ୍ଡ ଶବ୍ଦରେ କମ୍ପିଥିଲା ସ୍ଥାନୀୟ ଅଞ୍ଚଳ, ଫଳରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିଲେ। ବିସ୍ଫୋରକ ଏକ ଅଂଶ ମୂଷା ପାତ୍ରଙ୍କ ଫାର୍ମ ହାଉସ୍ରେ ଯନ୍ତ୍ରାଂଶ ଖସି ପଡ଼ିବା ସହ ମାଟିର 20 ଫୁଟ ଗଭୀରକୁ ଯନ୍ତ୍ରାଂଶ ଗଳି ପଡ଼ିଥିବା ସୂଚନା ମିଳିଛି। ବନ୍ଦାହଲେ ସହକାରୀ ଯନ୍ତ୍ରୀ ସୁନ୍ଦରଗଡ଼ ଜନସ୍ୱାର୍ଥ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନ ଆୟର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗତକାଲି ନାରାୟଣଙ୍କ ଘରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଏକା ସାଙ୍ଗରେ 6 ସ୍ଥାନରେ ଚାଲିଥିଲା ଚଢ଼ଉ। 2,33,00,000 ଟଙ୍କାର ଆୟର୍ଭୂତ ସମ୍ପତ୍ତି ଠୁଳ କରିଛି ଭିଜିଲାନ୍ସ। ସମ୍ପତ୍ତି ଆକଳନ ପରେ ସହକାରୀ ଯନ୍ତ୍ରୀଙ୍କୁ ଗିରଫ କଲା ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗ। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ 3,00,000 ଉର୍ଦ୍ଧ୍ୱ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସରକାର ଧାନ ଉଠାଇବାକୁ ଓ ଅଧିକ ଧାନ କ୍ରୟ କରିବାକୁ ଉଦ୍ୟମ କରୁନଥିବା ଚାଷୀ ସଂଗଠନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଆଗାମୀ 72 ଘଣ୍ଟା ମଧ୍ୟରେ ଧାନ ଖାଲି ନ କଲେ ସଂଗଠନ ଆନ୍ଦୋଳନାତ୍ମକ ପଦ୍ଧା ଅବଲମ୍ବନ କରି ସରକାରୀ ଅଫିସରେ ଧାନ ଭର୍ତ୍ତି କରିବାକୁ ପ୍ରେସମିଟ୍ରେ ଚେତାବନୀ ଦେଇଛନ୍ତି। ଅଣଜଳସେଚିତ କୁଚିଣ୍ଡା ଉପଖଣ୍ଡରେ ଧାନ କ୍ରୟ ବ୍ୟବସ୍ଥା ଏକ ପ୍ରହସନ ବୋଲି ଅଭିଯୋଗ ହୋଇଛି। ଗତ ମାସ 19 ତାରିଖରୁ କ୍ରୟ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ଗୋଟିଏ ମଣ୍ଡିରେ 30,000-40,000 ବସ୍ତା ଧାନ ପଡ଼ି ରହିଛି। ସବୁଥିରୁ ଆଶ୍ଚର୍ଯ୍ୟ ଲାଗୁଛି ଜିଲ୍ଲା ପ୍ରଶାସନ ମିଲର୍ମାନଙ୍କ ଭିତରେ କିଛି ଲଗାମ ହିଁ ନାହିଁ। ତ ଆମେ 72 ଘଣ୍ଟାର ଗୋଟେ ସମୟସୀମା ଦେଇଛୁ, ଯଦି ପ୍ରଶାସନ ବିଫଳ ହେଉଛି ଆମର କୁଚିଣ୍ଡା ଉପଖଣ୍ଡରୁ ଧାନ ଉଠାବାର୍ ଲାଗି, ତ ସେ ପ୍ରସ୍ତୁତ ରହିବାର କଥା। ଯେତେ ସରକାରୀ ଅଫିସ ଅଛେ ବହୁତ ଅଫିସରେ ଚାଷୀ ଧାନ ଅନଲୋଡ଼ କରିବ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମୌଳିକ ସମସ୍ୟାରେ ସମାଧାନ ପାଇଁ ଜୀବନଜ୍ୟୋତି ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବ୍ଲକରେ କୋର୍ଟ ପ୍ରତିଷ୍ଠା ସହ ରକ୍ତ ଭଣ୍ଡାର ଓ ଶବ ବ୍ୟବଚ୍ଛେଦ ଗୃହର ଆବଶ୍ୟକତା ରହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ ଅନ୍ୟ ଏକ ସମସ୍ୟା ହୋଇଥିବା କହିଛି ସଂଗଠନ। ଅନ୍ୟପଟେ ତିହିଡିକୁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିଣତ ଦାବି ସହ ବହୁ ପୁରୁଣା ହୋଇଯାଇଥିବା ଏବେ ବି ଏହି ଦାବି ପୂରଣ ମୁଣ୍ଡ ଟେକିଛି। ଆଗାମୀ ଦିନରେ ଜୀବନଜ୍ୟୋତି ସଂଗଠନ 3 ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଭେଟି ତିହିଡିବାସୀଙ୍କ ଦାବି ଉପସ୍ଥାପନ କରିବ। ଯଦି ଦାବି ପୂରଣ ନ ହୁଏ ତେବେ ଗଣତାନ୍ତ୍ରିକ ଉପାୟରେ ଦାବି ହାସଲ ପାଇଁ ଉଦ୍ୟମ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି ଜୀବନଜ୍ୟୋତି ସଂଗଠନର ସମ୍ପାଦକ। ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଆଭିମୁଖ୍ୟ, ତିହିଡି ଗୋଟେ ନିର୍ବାଚନ ମଣ୍ଡଳୀ କରାଯାଉ, ତିହିଡ଼ର ଭିତ୍ତିଭୂମି ସବୁ ଥାଇକି ବି କାହିଁକି ତିହିଡ଼ିକୁ ଅବହେଳିତ କରାଯାଉଛି, ଆମର ମୂଳ ଲକ୍ଷ୍ୟ। NSC ଏଇଟା କରାଯାଉ, ଗୋଟେ କୋର୍ଟ ପ୍ରତିଷ୍ଠା କରାଯାଉ, IV ପୁନରୁଦ୍ଧାର କରାଯାଉ, ଗୋଟେ ବସ୍ ଷ୍ଟାଣ୍ଡ କରାଯାଉ, କେମିତି ଆମର ଗୋଟେ ଯେମିତି ଶୌଚାଳୟ
तार आम जनसाधारण को यही सांबाद सम्मेलन भितर आह्वान करीहड़ी मटर जिते बुद्धिजीवी अच्छा समस्त आम सहित सामिल हूँ। जाजपुर धर्मशाला थाना अंचल आसला लव जिहाद सांघातिक अभियोग एने युवती बापा थाना अभियोग हाइकोर्ट को द्वारस्थ होती झील को अपहरण कर निर्यातना दि जाऊँगी एवं धर्म परिवर्तन पाई धमक दि जाऊ से अभियोग कर पाख गाँव शेख अब्दुल रफ बबी झील को अपहरण कर अभियोग कर झील को खोजाखोजी करने अर्थात बाहर करने से जाजपुर एसपी पाखे नवेदन करते कथा कहीं शुणी निखोज युवती बापा अभियोग करवती पत्ता मिलूना तेरे युवती माँ को फोन कर शीघ्र उद्धार करार ऑडियो वायरल होने धर्मशाला अंचल में चापा उत्तेजना प्रकाश पाई अनेपटे युवती अपहरण अपराधिक षड्यंत्र करपहृता पितामाता हत्या धमक देवा अभियोग पुलिस मुख्य अभियुक्त पिता अब्दुल हमिद खां को गिरफ्त कर चंडीखोल कोर्ट चालाण कर तेज समय सरी बुलेटिन को यही रखु अधिक खबर पाई देखु अर्गस न्यूज नमस्कार।